ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗତକାଲିର ବିଜେଡ଼ିର ମିଶ୍ରଣ ସମାବେଶ। ଜଣଙ୍କ ପରେ ଜଣେ ଆସି କିଏ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦେଉଛନ୍ତି ତ ଆଉ କିଏ ନତମସ୍ତକ ହୋଇ ସମ୍ମାନ ଜଣାଉଛନ୍ତି। ଏସବୁ ଭିତରେ ଏବେ ଚର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଉଥିବା ଏହି ବ୍ୟକ୍ତିଙ୍କୁ ନେଇ, କାରଣ ଏ ହେଉଛନ୍ତି କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ଚିଟୋର ଭାଇ, ଯାହାଙ୍କ ନାଁ ସୟିଦ ଏହସାନ ଅଲ୍ଲୀ। ବିଧାୟକ କିଶୋର ତରାଇ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଦଳର କର୍ମୀ ଏବଂ ନେତାଙ୍କ ସହ ଆସି ଗତକାଲି ବିଜେଡ଼ିରେ ସାମିଲ ହୋଇଛନ୍ତି ସୟିଦ ଏହସାନ ଅଲ୍ଲୀ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। କ୍ରିମିନାଲ ମାନଙ୍କୁ ଦଳରେ ମିଶାଇବା, କେଉଁ ଦଳ ବି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ସେଇଟା ଜାଣିଛନ୍ତି ସେମାନେ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କୁ ମିଶାଇବା ଉଚିତ ନୁହଁ। ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟି ଆଦାୟକୁ ନେଇ ଟିଟୋ ଏବଂ ହାଇଦର ଗ୍ୟାଙ୍ଗର ଲଢ଼େଇ ଭିତରେ ଅନେକ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ରାଜନୀତି ଏବଂ ଅର୍ଥନୀତି। ଏବେ ବି ଟିଟୋ ଜେଲ୍ରେ ଥାଇ ନିଜର ଅପରାଧ ସାମ୍ରାଜ୍ୟର ଜାଲ ବିଛାଇବା ଅଭିଯୋଗ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଗ୍ୟାଙ୍ଗଷ୍ଟର ଟିଟୋର ଭାଇକୁ ଦଳରେ ସାମିଲ କରି ବିଜେଡ଼ି କେଉଁ ଗଡ଼ରେ ବିଜୟୀ ହେବାକୁ ଆଶା ରଖିଛି? ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି କି ନାହିଁ ତାହା ମିଶାଇଥିବା ନେତା ଓ ସୁପ୍ରିମୋ ଜାଣିଛନ୍ତି ତ? ବିଜେପି କହିଛି ପରାଜୟ ଆଶଙ୍କାରେ ବିଜେଡ଼ି ବ୍ୟାକୁଳ ହୋଇ ଏଭଳି ଲୋକଙ୍କୁ ସାମିଲ କରୁଥିବା ବେଳେ ବିଜେଡ଼ି କହିଛି ବିନା ପ୍ରମାଣରେ ଏଭଳି ଅଭିଯୋଗ କରିବା ଅନୁଚିତ। ସେ ଟିଟୋ ହାଇଦରର ବର୍ତ୍ତମାନ ଆପଣ ଦେଖିବେ ଯେ ବିଗତ କିଛି ଦିନ ତଳେ ସେଇ ତାହିର ଯିଏ ତାଙ୍କ ଦଳର ଲୋକ, ତାକୁ ଟେଣ୍ଡର ଫିକ୍ସିଂରେ ପୁଣି ସେଇ ଟିଟୋ ହାଇଦରର ଗ୍ୟାଙ୍ଗର ଲୋକ ସେ ତାଙ୍କୁ ଗୁଳି ମାରିଲେ। ବର୍ତ୍ତମାନ ସେଇଭଳିଆ ଲୋକ ପୁଣି ତାଙ୍କ ଗତକାଲି ତାଙ୍କ ମଞ୍ଚରେ ଚଢ଼ିଛନ୍ତି, ତାଙ୍କ ସହିତ ତାଙ୍କର ବିଧାୟକ ଅଛନ୍ତି, ତାଙ୍କ ସହିତ ନବୀନ ବାବୁଙ୍କୁ ଫୁଲତୋଡ଼ା ଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିପାରିବେ କି ତାଙ୍କ ଦଳର ଯେଉଁମାନେ ମିଶୁଛନ୍ତି ସମସ୍ତଙ୍କ ଛବି ଭଲ ଅଛି, ବା ସେମିତି ଯଦି କୌଣସି ପ୍ରମାଣ ଅଛି ନିର୍ଦ୍ଦିଷ୍ଟ ଭାବରେ ତାହେଲେ ଦିଅନ୍ତୁ କି ଅମକ ଲୋକ ନାଁରେ ଏହା ଅଭିଯୋଗ ଥିବା ଦ୍ୱାରା ଆମେ ତାଙ୍କୁ ମିଶାଇଛୁ ବୋଲି। ବିନା ଅଭିଯୋଗ ବିନା ପ୍ରମାଣରେ କେବଳ ଲାଞ୍ଛନା ଦେବାଟା ଠିକ୍ ହେବ ନାହିଁ।